ଆଉ କିଛି ସମୟର ମୁହୂର୍ତ୍ତ ମାତ୍ର ବର୍ତ୍ତମାନ ଦେଖିପାରୁଥିବେ ବାରିପଦା ସହରରେ କିଭଳି ଭାବରେ ବ୍ୟାପକ ଭାବରେ ଲୋକମାନେ ଆକୁ ଦେଖିପାରିବେ, କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କଥାକୁ ଶୁଣିପାରିବେ, ଯେଉଁ ରେଡ଼ିଓ କାର୍ଯ୍ୟକ୍ରମ ଅଛି ରେଡ଼ିଓ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକମାନେ ଶୁଣିପାରିବେ ତାକୁ ନେଇକି ଗୋଟିଏ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେପି ଦଳ ପକ୍ଷରୁ ଯେଭଳି ଭାବରେ କରାଯାଇଛି ଆକୁ ନେଇକି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ କିଭଳି ଭାବରେ ଅଧିକ ଶୁଣିପାରିବେ ତା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବ ଏଠାରେ ଲଗାତାର ଭାବରେ ଯୋଡ଼ି ହୋଇକି ରହିଛନ୍ତି। ଆମେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କଠୁ ଆଲୋଚନା କରିବା। ଆଜ୍ଞା, ଆଜି ମନ୍ କି ବାତ୍ର 100ତମ କାର୍ଯ୍ୟକ୍ରମ 100ତମ ସଂସ୍କରଣ ଆକୁ କିଭଳି ଭାବରେ ଲୋକାଭିମୁଖୀ କରିବେ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ ତାକୁ ନେଇକି ଆପଣ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି। କ'ଣ କହିବା, ଆଜି କେତେ ଲୋକ, ଆଜି ମୟୂରଭଞ୍ଜ ଜିଲ୍ଲା କଥା କୁହାଯାଉ, ସାରା ରାଜ୍ୟର କଥା କୁହାଯାଉ, ଦେଶ କଥା କୁହାଯାଉ, ସମସ୍ତେ ତ ଯୋଡ଼ି ହେଉଛନ୍ତି, ସମସ୍ତେ ଶୁଣୁଛନ୍ତି। ଆଜି ଆପଣମାନେ ଆ ପାଇଁ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି? ଦେଖନ୍ତୁ, ଆଜିର ଏଇ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ, ଇଏ 100ତମ ସଂସ୍କରଣ। ଆମେ ଯଦି କହିବା, ଆଜି ଯେଉଁପରି ଭାବରେ ପାର୍ଟି ନିଷ୍ପତ୍ତି କରିଛି ଯେ କମ୍ ସେ କମ୍ ଆମେ ଗୋଟେ ଗୋଟେ ବିଧାନସଭା କ୍ଷେତ୍ରରେ 100ଟି ଜାଗାରେ ଆମେ ସର୍ବନିମ୍ନ 100 ଲେଖା ଲୋକଙ୍କର ଉପସ୍ଥିତ, ବିଶେଷ କରି କାର୍ଯ୍ୟକର୍ତ୍ତାମାନେ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଭାବରେ ବିଭିନ୍ନ ବର୍ଗର ଲୋକଙ୍କର ଉପସ୍ଥିତିରେ ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ଦେଖିବେ। ତା ଛଡ଼ା ଯେହେତୁ ଏଇଟା 100ତମ ସଂସ୍କରଣ, ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ଭାରତବର୍ଷରେ ଯେତେ ସାଂସଦ ଅଛନ୍ତି କମ୍ ସେ କମ୍ ଗୋଟେ କନ୍ଷ୍ଟିଚୁଏନ୍ସିରେ ଗୋଟିଏ ଜାଗାରେ ଯେଉଁଠିକି ମିଡ଼ିଆ କଭରେଜ୍ ହେଉଥିବ, କନେକ୍ଟିଭିଟି ଆପଣଙ୍କର ଥିବ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନଥିବ, ସେଇ ପ୍ରକାର ଜାଗାରେ ସର୍ବନିମ୍ନ 1000 ତାଠୁ ଉର୍ଦ୍ଧ୍ୱ ହେଇପାରେ, 1500, 2000, 2500 ହେଇପାରେ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିକିରି ସାଙ୍ଗରେ ବସେଇକିରି ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ ଅଛି ସେ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଗ୍ରହ କରାହେଇଛି। ସେହି କ୍ରମରେ ଆମେ ନିଷ୍ପତ୍ତି କଲୁ ଯେ ବାରିପଦାର ଯେଉଁ ଶକ୍ତି କେନ୍ଦ୍ର ଅଛି ଦାରଗାଡ଼ାହି, ବାରିପଦା ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡ଼ରେ ଆସୁଛି, ସେଇଠି ଯେହେତୁ ବର୍ତ୍ତମାନ ଟିକିଏ ପାଗ ଖରାପ ଥିବା କାରଣରୁ ବାହାରେ ଟେଣ୍ଟ ମାରିକିରି କରିବାର ସମ୍ଭବ ହେଉନାହିଁ, ତେଣୁ ଆମେ ନିର୍ଣ୍ଣୟ କଲୁ ଗୋଟେ ହଲ୍ ଭିତରେ କରିବୁ। ଯେଉଁ ହଲ୍ଟା ନିଆହେଇଛି ସେ ହଲ୍ରେ ଅତି କମ୍ରେ 1000 ସଂଖ୍ୟାରେ ଆମର ଏଠି ସମସ୍ତେ ବସିକିରି ଏ କାର୍ଯ୍ୟକ୍ରମକୁ ଦେଖିପାରିବେ ଏବଂ ସାଇଡ଼୍ରେ ମଧ୍ୟ ଆମର ଗୋଟେ ସେଡ଼୍ ଅଛି, ସେଇ ସେଡ଼୍ରେ ଗୋଟେ ବ୍ୟବସ୍ଥା ହେଇଛି, LCD ବ୍ୟବସ୍ଥା ଅଛି, ଚୌକି ଅଛି। ଏବେ ଯେଉଁପରି ଭାବରେ ଆମେ ଦେଖୁଛୁ, ଯେଉଁ ଆଶା କରିଥିଲୁ ଯେ 1000-1500 କିନ୍ତୁ ପାଖାପାଖି ଏ 2000 ଚିଠା ଆମ ପାଖରେ ଆସି ପହଞ୍ଚିଲାଣି। ତେଣୁ ମୋଟାମୋଟି ଭାବେ ଯେଉଁ ଯେଉଁ ଜାଗାରେ ଯେଉଁ ସର୍ବନିମ୍ନ 100 ହେଉଛି ସେ ତ ଗୋଟିଏ କଥା, କିନ୍ତୁ ଆମର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ସର୍ବନିମ୍ନ 1000 ସଂଖ୍ୟା ଏବଂ ଚତୁର୍ଦ୍ଧ 1500-2000 ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତା, ନେତା, ସାଧାରଣ କର୍ମୀ, ସାଧାରଣ ଜନତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଆଜି ତାକୁ ଦେଖିପାରିବେ। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଆସୁଛି ୟାକୁ ନେଇକି ଆପଣ କ'ଣ ମେସେଜ୍ ଦେବାକୁ ଚାହିଁବେ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆମେ ଦେଖୁଥିବା ମନ୍ କି ବାତ୍, ଯେଉଁମାନେ ଦେଖୁଥିବା ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗ ତା ଭିତରେ ରହୁଛି, ଆମେ ଜାଣିପାରୁନଥିବା ଗାଁ ଗହଳିରେ ବି ବହୁତ ପ୍ରତିଭା ଏମିତି ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ତ ସେ ବିଷୟକୁ ସାରା ଭାରତବର୍ଷର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ମୁଁ ଏକ୍ଜାମ୍ପଲ୍ ଗୋଟେ କହିବି, ଯେ ମନେକରନ୍ତୁ ମୟୂରଭଞ୍ଜର ଏମିତି ଗୋଟେ ଗାଁରେ ଗୋଟେ ସାଧାରଣ ମହିଳାଟିଏ କ'ଣ ସେ କରିପାରିଛି ଗୋଟେ ଏକ୍ଜାମ୍ପଲ୍, ସେ କଥାକୁ ପ୍ରଧାନମନ୍ତ୍ରୀ ତାଙ୍କର ସେ ମନ୍ କି ବାତ୍ରେ ମଧ୍ୟ କହୁଛନ୍ତି ଏବଂ ବିଶିଷ୍ଟ ପର୍ବପର୍ବାଣୀ ହେଇପାରେ, ଜଣେ ଭଲ ଖେଳାଳି ହେଇପାରେ, ଏଇ ପ୍ରକାର ଯେଉଁ ମାନେ ପ୍ରତିଭା କଥା କୁହନ୍ତୁ, ବିଭିନ୍ନ ପର୍ବପର୍ବାଣୀ ମାନେ ସ୍ପେଶାଲିଟି ଏକ୍ସେପ୍ସନାଲ ଜିନିଷକୁ ସେଇ ଜିନିଷଟାକୁ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ନିକଟରେ ପହଞ୍ଚୁଛନ୍ତି, ତାଦ୍ୱାରା ଦେଶବାସୀ ଜାଣିପାରୁଛନ୍ତି। ନିଶ୍ଚିତ ପକ୍ଷେ ନିବେଦିତା ଦେଖୁଥିଲେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଥିଲା ମେସେଜ୍ ଥିଲା ଯେ ଲୋକମାନଙ୍କ କଥା
ପ୍ରଧାନମନ୍ତ୍ରୀ ଉଠାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଏହି କାର୍ଯ୍ୟକ୍ରମ ଯେଉଁ ଅଛି ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲୋକମାନେ କିଭଳି ବେଳେ ଶୁଣିବେ କିଭଳି ଭାବରେ ପ୍ରତ୍ୟେକ ମାସରେ ଏହାକୁ ଦେଖିବେ ଦେଖି ଶୁଣିପାରିବେ ତା ପାଇଁ ସେମାନେ ଜଗିକି ବସୁଛନ୍ତି। ଆଜି ମଧ୍ୟ ଯେଭଳି ଭାବରେ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା ତାକୁ ନେଇକି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ ଦେଖେଇବି, ଦେଖନ୍ତୁ କିଭଳି ଭାବରେ ଭାରତୀୟ ପତାକା ଧରି ଲୋକମାନେ ଏଠାରେ ପହଞ୍ଚିବା ଆରମ୍ଭ କଲେଣି। ଏଠାରେ ଏହି ହଲ୍ ଭିତରେ ପାଖାପାଖି ହଜାରରୁ ଉର୍ଦ୍ଧ ଲୋକ ଦେଖିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ ସେତେବେଳେ ଲୋକମାନେ ଏଠାରେ ହିଁ ତାକୁ ଦେଖିବେ କିଭଳି ଭାବରେ ଉପଭୋଗ କରିବେ ଏ ସମସ୍ତ ବ୍ୟବସ୍ଥା କରାଯାଇଛି।